ବନସ୍ତେ ଡାକିଲା ଗଜ ବରଷକେ ଥରେ ଆସିଛି ରଜ ଆସିଛି ରଜଲ ହୁଅ ବେଗେ ସଚ ବାଜ ଓଡ଼ିଶାର ଏହି ଗଣପର୍ବରେ ଗାଁଠୁ ସହର ସବୁଠି ଏହି ଗୀତ ଶୁଣିବାକୁ ମିଳୁଥିବା ବେଳେ ହୋଇଉଠିଛି ଉତ୍ସବ ମୁଖର ସବୁଠି ଜମିଛି ପିଠାପଣା ଶାଗକୁ ପାନ ଆଉ ଦୋଳିର ଆସର ତେବେ କେନ୍ଦୁଝର ଜିଲ୍ଲା ଯୋଡ଼ାରେ ଆଦିବାସୀମାନେ ବେଶ୍ ଧୁମ୍ଧାମ୍ରେ ରଜ ପାଳିଥିବା ଦେଖିବାକୁ ମିଳିଛି ମେଳନ ପଡ଼ିଆରେ ଦୋଳି ପଡ଼ିଥିବା ବେଳେ ନାଚ ଗୀତରେ ଝୁମିଛନ୍ତି ପିଲାଙ୍କଠାରୁ ବୟସ୍କ ତେବେ ଥରୁଟିଏ ଭଲ କରି ଦେଖିନିଅନ୍ତୁ କିଭଳି ରହିଛି ଆଦିବାସୀଙ୍କ ରଜ ଉତ୍ସବ ଖେଳ ବି ବହୁତ ଭଲ ଲାଗୁଛି ବହୁତ ଖୁସି ଲାଗୁଛି ଆମେ ସମସ୍ତେ ଏଇଠି ଖେଳିବାକୁ ଆସିଛୁ ଆଉ ନାଚ ଗୀତ ସବୁ ହେଉଛି ବହୁତ ଭଲ ଲାଗୁଛି ବହୁତ ଖୁସି ଲାଗୁଛି ପଦ୍ମଚରଣ ମୁଣ୍ଡା ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ପରମ୍ପରାର ଯେଉଁ ରଜ ଦୋଳି ଖେଳୁଥିଲେ ଏପରି ହେଉନଥିଲା ତ ଲକଡାଉନ୍ ପରେ ଏଇଠି ଏଥର ପ୍ରଥମେ ହେଇଛି ନା ବହୁତ ଟିକେ ଭିଡ଼ ହେଇଛନ୍ତି ଆଉ ଆଗରେ ଟିକେ ହେଉଥିଲା ଯେ ଏତେ ଭିଡ଼ ନାହିଁ ଆମର ଦୋଳି ମୂଳ ଗାଁରେ ପିଲା ଝିଅ ଗୀତ ଗାଉଥିଲେ ମା ମାଉସୀ ବସିକି ବୁଢ଼ା ବୁଢ଼ୀ ସମସ୍ତେ ବସିକି ଗୀତ ଗାଉଥିଲେ ନାଚ କରୁଥିଲେ କିନ୍ତୁ ତା ବଦଳ ଏ ବର୍ଷ ବହୁତ ମଜା ଲାଗୁଛି